ପିଲାମାନେ ତୁମମାନଙ୍କୁ ପିଏମ୍ ଟୁଟାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଏବଂ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ବହୁତ ପିଲାଙ୍କମାନଙ୍କର ଅନୁରୋଧକ୍ରମେ ଆଜିଠାରୁ ଲଙ୍କସିନ କ୍ଲାସ୍ ଆରମ୍ଭ ହେଉଛି। ପ୍ରଥମ ବିଷୟ ଯେଉଁ ରହିଛି ଦଶମ ଶ୍ରେଣୀର ଭୌତିକ ବିଜ୍ଞାନର ପ୍ରଥମ ବିଷୟ ଯେଉଁ ରହିଛି ରାସାୟନିକ ସମୀକରଣ ରାସାୟନିକ ପ୍ରତିକ୍ରିୟା, ସେ ବିଷୟରେ ଆଜି ଦୁଇଟି ଭେରି ଭେରି ଇମ୍ପୋର୍ଟାଣ୍ଟ ଲଙ୍କସିନ ଏହି ଭିଡ଼ିଓରେ ମୁଁ ଆଲୋଚନା କରିବି। ତେଣୁକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖ। ନିଶ୍ଚିତ ଭାବରେ ଭିଡ଼ିଓ ମାଧ୍ୟମରେ ହିଁ ତୁମର ଦୁଇଟି ଯାକ ଲଙ୍କସିନ ହୋଇଯିବ। ଆଉ ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ଭିଡ଼ିଓକୁ ମଧ୍ୟ ସେୟାର କରି ଅନ୍ୟ ସାଙ୍ଗସାଥିମାନଙ୍କୁ ଜଣାଅ। ପିଲେ ପିଏମ୍ ଟ୍ୟୁଟୋରିଆଲରେ ନିଶ୍ଚିତ ଭାବରେ ରିଭିଜନ୍ କ୍ଲାସ୍ ହେଉଛି, ଡାଉଟ୍ କ୍ଲିୟର କ୍ଲାସ୍ ହେଉଛି ଏବଂ ତା'ପରେ ପରେ ମଧ୍ୟ ସେଟ୍ ଡିସ୍କସନ୍ କ୍ଲାସ୍ ଚାଲିବ। ତେଣୁକରି ସେୟାର କରି ଅନ୍ୟ ସାଙ୍ଗସାଥିମାନଙ୍କୁ ଜଣାଇଲେ ସେମାନେ ମଧ୍ୟ ଉପକୃତ ହେବେ। ପିଲା ଆସ ସମୟ ନଷ୍ଟ କରି କ୍ଲାସ୍ଟିକୁ ଆରମ୍ଭ କରିବା। ଆଜି ଯେଉଁ ଲଙ୍କ କୋଶ୍ଚିନ୍ଟି ମୁଁ ଆଲୋଚନା କରିବି ସେ ଲଙ୍କ କୋଶ୍ଚିନ୍ଟି 2019 ବାର୍ଷିକ ପରୀକ୍ଷା ଏବଂ 2018 ବାର୍ଷିକ ପରୀକ୍ଷାରେ ପଡ଼ିସାରିଛି। ତେଣୁକରି ସେ ଲଙ୍କ କୋଶ୍ଚିନ୍ଟି ପିଲେ ଇମ୍ପୋର୍ଟାଣ୍ଟ ରହିବ। ସେ ଲଙ୍କ କୋଶ୍ଚିନ୍ଟି ହେଉଛି କ'ଣ, ସଂଖ୍ୟାରଣ ଓ ରହଣିଆ ଅବସ୍ଥା ସମ୍ବନ୍ଧରେ ଉଦାହରଣ ସହ ଲେଖ ବା ଉଦାହରଣ ସହ ଆଲୋଚନା କର। ସେ ଲଙ୍କ କୋଶ୍ଚିନ୍ଟି କ'ଣ, ସଂଖ୍ୟାରଣ ଓ ରହଣିଆ ଅବସ୍ଥା ସମ୍ବନ୍ଧରେ ଉଦାହରଣ ସହ ଆଲୋଚନା କର। ପିଲେ ପ୍ରଥମେ ଯେତେବେଳେ ଲଙ୍କ କୋଶ୍ଚିନ୍ଟିକୁ ଲେଖିବ ପ୍ରଥମେ ଚେଷ୍ଟା କରିବ କେମିତି ପଏଣ୍ଟ କରି ଲେଖିବ, କେମିତି ପଏଣ୍ଟ କରି ଲେଖିବ। କାହିଁକି ନା ପଏଣ୍ଟ କରି ଲେଖିଲେ ତୁମକୁ ଯେଉଁ ପରୀକ୍ଷକ ଦେଖିବେ ଖାତା ସେ ତୁମକୁ ଭଲ ଭାବରେ ମାର୍କ ଦେବାକୁ ସୁବିଧା ହେବ। ତେଣୁକରି ଦେଖ ପ୍ରଥମେ ସଂଖ୍ୟାରଣର 3 ପଏଣ୍ଟ ଲେଖିବ, ରହଣିଆ ଅବସ୍ଥାର 3 ପଏଣ୍ଟ ଲେଖିବ। ପିଲେ ଦେଖ ସଂଖ୍ୟାରଣ କ'ଣ, ସଂଖ୍ୟାରଣ କ'ଣ ଆଗ ଲେଖିବ, ଯେତେବେଳେ ଲଙ୍କ ସେ ଲେଖିବ ଯାହା ଡାଟା ଦେଇଛି ସେଇ ଡାଟା ବିଷୟରେ ଲେଖିବ, ଅନ୍ୟସେରି ଇଆଡ଼ୁ ସିଆଡ଼ୁ ଜିନିଷ କିଛି ଲେଖିବ ନାହିଁ। ଦେଖ ପିଲେ କେମିତି ମୁଁ ଲେଖୁଛି ସେଇଭଳି ତୁମେମାନେ ଲେଖିବାକୁ ଚେଷ୍ଟା କରିବ। ପ୍ରଥମେ କ'ଣ ଲେଖିବ, ସଂଖ୍ୟାରଣ, ସଂଖ୍ୟାରଣରେ ଆଇ ପଏଣ୍ଟ ଦେବ, ଆଇ ପଏଣ୍ଟ ଦେଇକି ସଂଖ୍ୟାରଣ ଯେମିତି ଲେଖା ହେଇଛି ସେମିତି ଲେଖିବ। କ'ଣ ନା ଏକ ଧାତୁକୁ ଘେରି ରହିଥିବା ଉପାଦାନ ଯଥା ଜଳୀୟ ବାଷ୍ପ, ଅମ୍ଳ ଇତ୍ୟାଦି ସହ ରାସାୟନିକ ପ୍ରତିକ୍ରିୟା କଲେ ଧାତୁଟି କ୍ରମଶଃ କ'ଣ ହୁଏ, କ୍ଷୟପ୍ରାପ୍ତ ହୁଏ। ଯେତେବେଳେ ଧାତୁ ଗୋଟେ ଧାତବ ଜିନିଷ ପଦାର୍ଥ ତାକୁ ଯେଉଁ ସବୁ ଜଳୀୟ ବାଷ୍ପ ଆଉ ଅମ୍ଳ ଘେରିକି ରହିଛି ତା ସହିତ ଧାତୁ କ'ଣ କରେ, ରାସାୟନିକ ପ୍ରତିକ୍ରିୟା କରେ, ତା ସହିତ ଧାତୁ କ'ଣ କରେ, ରାସାୟନିକ ପ୍ରତିକ୍ରିୟା କରେ। ସେଇ ରାସାୟନିକ ପ୍ରତିକ୍ରିୟାକୁ କ'ଣ କୁହାଯାଏ, ସଂଖ୍ୟାରଣ କୁହାଯାଏ। ବୁଝିପାରିଲ, ଆଉ ଥରେ କହି ରଖୁଛି ଦେଖ ଆଇ ପଏଣ୍ଟକୁ, ଏକ ଧାତୁକୁ ଘେରି ରହିଥିବା ପଦାର୍ଥ ଯଥା ଜଳୀୟ ବାଷ୍ପ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କଲେ ଧାତୁଟି କ୍ରମଶଃ କ୍ଷୟପ୍ରାପ୍ତ ହୁଏ, ଏହି ପ୍ରକ୍ରିୟାକୁ ସଂଖ୍ୟାରଣ କୁହାଯାଏ। ପିଲେ ଇତିମଧ୍ୟରେ ତୁମର ଆଇ ପଏଣ୍ଟ ମନରେ ଯାଇଥିବ, ତାକୁ ନୋଟ୍ସ କର, ଲେଖ ଏବଂ ଥରେ ଘୋଷିବ, 3 ଲେଖିବ, ନିଶ୍ଚିତ ଭାବରେ ଲଙ୍କ କୋଶ୍ଚିନ୍ଟି ତୁମର ମନେ ରହିଯିବ। ତାପରେ ଯିବା ପିଲେ ଡବଲ ଆଇ ପଏଣ୍ଟକୁ, ଡବଲ ଆଇ ପଏଣ୍ଟରେ କ'ଣ ଲେଖିବ ନା ସଂଖ୍ୟାରଣ ହେତୁ ମୋଟର ଗାଡ଼ି, ପୋଲ, ଲୁହାବାଡ଼, ଜାହାଜ ଏବଂ ଧାତୁ ନିର୍ମିତ ବସ୍ତୁ ଗୁଡ଼ିକର କ'ଣ ଅଟେ, କ୍ଷୟ ଘଟେ। ଯେତିକ ଧାତୁ ନିର୍ମିତ ବସ୍ତୁ ଅଛି ସେଗୁଡ଼ିକ କ'ଣ ହୁଏ, କ୍ଷୟ ଆରମ୍ଭ ହୁଏ। ବିଶେଷ କରି ଲୌହ ନିର୍ମିତ ବସ୍ତୁଗୁଡ଼ିକ କ୍ଷୟ ଅଧିକା ଘଟେ, ଯେଉଁଗୁଡ଼ିକ ଲୁହାରେ ତିଆରି ଯେଉଁଗୁଡ଼ିକ ସେଗୁଡ଼ିକ କ'ଣ ହୁଏ, ଅଧିକା କ୍ଷୟ ଯାଏ। ତୁମେ ଦେଖିଥିବ ତୁମର ଯେଉଁ ଲୁହାରେ ତିଆରି ଝରକା ହଉ କି ଲୁହାରେ ଥିବା ଗେଟ୍ ହଉ କି ଗ୍ରିଲ୍ ହଉ, ସେଗୁଡ଼ା କ'ଣ ହେଇଯାଏ, ନଷ୍ଟ ହୋଇଯାଏ। ତାକୁ ସୁରକ୍ଷିତ ରଖିବା ପାଇଁ ତା ଉପରେ ବାରମ୍ବାର କ'ଣ କରାଯାଏ, କଲର୍ ଦିଆଯାଏ, କ'ଣ କରାଯାଏ, ରଙ୍ଗ ଦିଆଯାଏ। ବୁଝିପାରୁଛ ନା ନାହିଁ, ସେଥିପାଇଁ କ'ଣ ଲେଖିବ ଡବଲ ଆଇ ପଏଣ୍ଟରେ, ସଂଖ୍ୟାରଣ ହେତୁ ମୋଟର ଗାଡ଼ି, ପୋଲ, ଲୁହାବାଡ଼, ଜାହାଜ ଏବଂ ଧାତୁ ନିର୍ମିତ ବସ୍ତୁଗୁଡ଼ିକର କ୍ଷୟ ଘଟେ। ଧାତୁ ନିର୍ମିତ ବସ୍ତୁଗୁଡ଼ିକ କ'ଣ ଘଟେ ପିଲେ, କ୍ଷୟ ଘଟେ। ବିଶେଷ କରି ଲୌହ ନିର୍ମିତ ବସ୍ତୁଗୁଡ଼ିକର ଅଧିକ କ୍ଷୟ ଘଟେ, ଏଗୁଡ଼ିକୁ ବଦଳାଇବା ପାଇଁ କ'ଣ ହୁଏ, ଅଧିକା ପରିମାଣର ତୁମର ଖର୍ଚ୍ଚ ଅର୍ଥ ଖର୍ଚ୍ଚ ହେଇଥାଏ। ଏଇଟା ଡବଲ ଆଇ ପଏଣ୍ଟରେ ତୁମେ ଲେଖିପାରିବ। ତାପରେ ପିଲା ଦେଖ ଦେଇଛି ଲଙ୍କ କୋଶ୍ଚିନ୍ରେ ଦେଉଛି ଉଦାହରଣ ସବୁ ବୁଝା, ତୁମେ ଗୋଟେ ଉଦାହରଣ ଦେବ। କ'ଣ ଉଦାହରଣ ଦେବ ନା ଉଦାହରଣ ଦେବ, ଲୌହ ନିର୍ମିତ ବସ୍ତୁ ନୂତନ ଅବସ୍ଥାରେ କ'ଣ ଦେଖାଯାଏ, ଉଜ୍ଜଳ। ତୁମେ ଯେଉଁ ନୂଆ ସାଇକେଲଟେ କିଣିଥିବ ତା'ର ରିମ୍ ହଉ କି ତା ଇଏ ହଉ ଲୁହା ଜିନିଷ ସବୁ କ'ଣ ଚକ୍ ଚକ୍ ଦେଖାଯାଏ, ବୁଝିପାରୁଛ। ଲୌହ ନିର୍ମିତ ବସ୍ତୁ ନୂତନ ଅବସ୍ଥାରେ କ'ଣ ଦେଖାଯିବ ପିଲେ, ଉଜ୍ଜଳ ଦେଖାଯିବ। ବୁଝିପାରୁଛ ନା ନାହିଁ, ଲୌହ ନିର୍ମିତ ବସ୍ତୁ ଯେତେବେଳେ ନୂଆ ନୂଆ କିରି କିଣିଥିବ ସେ ବସ୍ତୁଟା କ'ଣ ଦେଖାଯିବ, ଉଜ୍ଜଳ ଦେଖାଯାଏ। କିନ୍ତୁ କିଛି ଦିନ ଗଲା ପରେ ଏଥିରେ କ'ଣ ହୋଇଥାଏ, ଲୌହ ବାଦାମୀ ରଙ୍ଗର ଗୋଟେ ଆସ୍ତରଣ ପଡ଼ିଥାଏ, ଲୁହା ବାଦାମୀ ଲୌହିତ ବାଦାମୀ ରଙ୍ଗର ଗୋଟେ ଆସ୍ତରଣ ପଡ଼ିଯାଏ। ସେ ଲୌହିତ ବାଦାମୀ ରଙ୍ଗଟାକୁ କ'ଣ କୁହାଯାଏ, ଲୁହାରେ କଳଙ୍କି ଲାଗିବା କୁହାଯାଏ। ଲୁହାରେ କଳଙ୍କି ଲାଗେ ଯେଉଁ ସେଟା ହେଉଛି Fe2O3 ଫେରିକ ଅକ୍ସାଇଡ୍ ବା ଫେରକ୍ସ ଅକ୍ସାଇଡ୍, ବୁଝିପାରୁଛ, ଫେରିକ ଅକ୍ସାଇଡ୍ ବା ଫେରକ୍ସ ଅକ୍ସାଇଡ୍ର ଯୌଗିକ ସୃଷ୍ଟି ହୁଏ, ବୁଝିପାରୁଛ। ସେହିପରି ସଂଖ୍ୟାରଣ ହେତୁ ରୂପା ଜିନିଷ ଦେଖିଥିବ, ଯେଉଁ ରୂପାର ଯେଉଁ ସବୁ ରୂପାମୁଦି ହେଉ କି ରୂପା କାନଫୁଲ ହେଉ କି ରୂପାର ପାଉଁଜି ହେଉ, ଯେଉଁ ପଟି ଯେଉଁ ଥାଏ, ତା'ପରେ କ'ଣ ହୁଏ, ଯେତେବେଳେ ତା ଉପରେ ଯେତେବେଳେ ସେଇଟା କ୍ଷୟ ଆରମ୍ଭ ହୁଏ, ତା'ପରେ ଗୋଟେ କଳା ରଙ୍ଗର ଆସ୍ତରଣ ପଡ଼ିଯାଏ। କ'ଣ ନା ରୂପା ଯେତେବେଳେ କ୍ଷୟ ହୁଏ ତା'ପରେ କଳା ରଙ୍ଗର ଆସ୍ତରଣ ପଡ଼ିଯାଏ। ସେହିଭଳି ତମ୍ବା ଉପରେ କ'ଣ ହୁଏ ନା ସବୁଜ ରଙ୍ଗର ଆସ୍ତରଣ ସୃଷ୍ଟି ହୁଏ, ଯେତେବେଳେ ତମ୍ବା ବାସନକୁସନ ଘରେ ଦେଖିଥିବ ତା'ପରେ ଗୋଟେ ଗ୍ରୀନ୍ ଗ୍ରୀନ୍ କଲର୍ ବା ସବୁଜ ରଙ୍ଗର ଆସ୍ତରଣ ସୃଷ୍ଟି ହୋଇଥାଏ। ପିଲେ ଇତିମଧ୍ୟରେ ତୁମେ ସଂଖ୍ୟାରଣ କ'ଣ ବୁଝିଗଲ, ତା'ପରେ ବୁଝିବା ରହଣିଆ ଅବସ୍ଥା କ'ଣ। ପିଲାମାନେ ବର୍ତ୍ତମାନ ତ
ସଂଖ୍ୟାର ତିନି ଯାକ ପଏଣ୍ଟ ଲେଖିସାରିଲେଣି। ବର୍ତ୍ତମାନ ଆମେ ବୁଝିବା ରହଣିଆ ଅବସ୍ଥା ବିଷୟରେ। ରହଣିଆ ଅବସ୍ଥା କ'ଣ? ଯେ ଦେଖିଥିବ ଯେତେବେଳେ ବହୁତ ଦିନ ଧରି ଖାଦ୍ୟ ପଦାର୍ଥ ତୁମେ ରଖିଦେବ ତା ଦେହରୁ ଗୋଟେ ଦୁର୍ଗନ୍ଧ ବାହାରିଥାଏ, ଗୋଟେ ଗନ୍ଧ ବାହାରିଥାଏ, ବୁଝିପାରୁଛ ନାହିଁ? ବହୁତ ଦିନ ଧରି ତେଲ ଓ ଚର୍ବି ଜାତୀୟ ବାୟୁ ସଂସ୍ପର୍ଶରେ ଆସି ଜାରିତ ହେଲେ, ଯେତେବେଳେ ଖାଦ୍ୟ ପଦାର୍ଥ ଥିବ ସେଇଟା ବାୟୁ ସଂସ୍ପର୍ଶରେ ଆସିବ, ବାୟୁର କଣ୍ଟାକ୍ଟରେ ଯେତେବେଳେ ଆସିବ ସେଇଟା ଜାରିତ ହେବ। ଜାରିତ ହେଲେ କ'ଣ ହେଇଥାଏ ନା ତା'ର ସ୍ୱାଦ ଓ ଗନ୍ଧରେ କ'ଣ ହୁଏ? ପରିବର୍ତ୍ତନ ଆସିଥାଏ, ସେଇଠୁ ଦୁର୍ଗନ୍ଧଟିଏ ସୃଷ୍ଟି ହେଇଥାଏ। ସେଥିପାଇଁ ଫାଇଭ୍ ପଏଣ୍ଟରେ ଲେଖିବ କ'ଣ ନା, ବହୁ ଦିନ ଧରି ତେଲ ଓ ଚର୍ବି ବାୟୁ ସଂସ୍ପର୍ଶରେ ଆସି ଜାରିତ ହେଲେ ତା'ର ସ୍ୱାଦ ଓ ଗନ୍ଧରେ ପରିବର୍ତ୍ତନ ଆସିଥାଏ। ସ୍ୱାଦ ଓ ଗନ୍ଧରେ କ'ଣ ଆସିଥାଏ? ପରିବର୍ତ୍ତନ ଆସିଥାଏ ବା ସ୍ୱାଦ ଗନ୍ଧ ବଦଳି ଯାଏ, ଯେଭଳି ଆଇ ପଏଣ୍ଟ ଲେଖା ହେଇଛି ସେଭଳି ଲେଖିବ। ତା'ପରେ ଡବଲ୍ ଆଇ ପଏଣ୍ଟରେ କ'ଣ ଲେଖିବ? ତେଲ ଓ ଚର୍ବି ଜାତୀୟ ଖାଦ୍ୟକୁ ପ୍ରତିଜାରକ ମିଶାଇବ। ପିଲା ଦେଖିଥିବ ତେଲ ଆଉ ଚର୍ବି ଜାତୀୟ ଖାଦ୍ୟରେ କ'ଣ ନା ପ୍ରତିଜାରକ ମିଶାଇ ଦୀର୍ଘକାଳ ପାଇଁ ଛାଇତ ରଖାଯାଏ। ପିଲା ଦେଖିଛ ଗୋଟେ ଆମ୍ବ ଅଧିକ ଦିନ ରହିପାରିବନି, କିନ୍ତୁ ଆମ୍ବରୁ ଯେତେବେଳେ ପ୍ରସ୍ତୁତ ହେଇଯିବ ଆମ୍ବୁଲ, ଆମ୍ବରୁ ଯେତେବେଳେ ଆମ୍ବୁଲ ପ୍ରସ୍ତୁତ ହୋଇଯାଏ ତା ଅଧିକ ଦିନ ପର୍ଯ୍ୟନ୍ତ ରହିଯିବ। ସେମିତି ଖଟା ବା ଆଚାର ଯେଉଁ ତିଆରି ହୋଇଯାଏ ସେଇଟା ଅଧିକ ଦିନ ରହିଯାଇଯିବ, କାହିଁକି ନା ତା'ର ସବୁ ପ୍ରତିଜାରକ ମିଶା ହେଇଥାଏ। ପ୍ରତିଜାରକ ସେଠି କିଏ? ଲୁଣ ହଉ ତେଲ ହଉ ଏଗୁଡ଼ା ସବୁ କ'ଣ ପ୍ରତିଜାରକ, ଯେଉଁଥିରେ କି ଅଣୁଜୀବମାନଙ୍କ ଇଏ କି ମତ୍ସ୍ୟବୃତ୍ତି କରିବାକୁ ବିରୋଧ କରି ସେଇଟା ପ୍ରତିଜାରକ ରୂପେ କାର୍ଯ୍ୟ କରିଥାନ୍ତି ଗୋଟେ ପ୍ରକାରର। ସେହିଭଳି କ'ଣ ନା ବାୟୁରୋଧୀ ପାତ୍ରରେ ଖାଦ୍ୟ ପଦାର୍ଥକୁ ସାଇତି ରଖିଲେ, କେଉଁଥିରେ ନା ବାୟୁରୋଧୀ ପାତ୍ରରେ ଖାଦ୍ୟ ପଦାର୍ଥ ସାଇତି ରଖିଲେ ଜାରଣ ପ୍ରକ୍ରିୟା ମନ୍ଥର ହୁଏ। ବାୟୁରୋଧୀ ପାତ୍ର ଯେଉଁଥିରେ କି ବାୟୁ ଭିତର ବାୟୁ ବାହାରକୁ ଯାଇପାରିବନି କି ବାହାର ବାୟୁ ଭିତରକୁ ଆସିପାରିବନି, ତାକୁ କୁହନ୍ତି ବାୟୁରୋଧୀ ପାତ୍ର। ବାୟୁରୋଧୀ ପାତ୍ରରେ ଖାଦ୍ୟ ପଦାର୍ଥକୁ ସାଇତି ରଖିଲେ ଖାଦ୍ୟ ପ୍ରକ୍ରିୟା ମନ୍ଥର ଯୋଗୁଁ ଖାଦ୍ୟ ପଦାର୍ଥ କ'ଣ ହୁଏ? ଅଧିକା ଦିନ ପର୍ଯ୍ୟନ୍ତ ଯାଇଥାଏ। ମନ୍ଥର ପ୍ରକ୍ରିୟାଟା କ'ଣ ହୋଇଥାଏ ନା ଯେଉଁ ଆମର ଜାରଣ ପ୍ରକ୍ରିୟାଟା ମନ୍ଥର ହୁଏ, କାହିଁକି ନା ସେଇଟା ବାୟୁରୋଧୀ ପାତ୍ର, ତା ମଧ୍ୟରୁ ବାୟୁ ପ୍ରବେଶ କରିପାରିବନି କି ବାହାର ବାୟୁ ଭିତରକୁ ଆସିପାରିବ ନାହିଁ। ତେଣୁକରି କ'ଣ ହୁଏ ନା ଜାରଣ ପ୍ରକ୍ରିୟାଟା ମନ୍ଥର ହୁଏ, ଖାଦ୍ୟ ପଦାର୍ଥ ଅଧିକ ସମୟ ଅଧିକା ଦିନ ପର୍ଯ୍ୟନ୍ତ ରହିଥାଏ। ସେହିଭଳି ଜାରଣ ପ୍ରତିକ୍ରିୟାକୁ ମନ୍ଥର କରିବା ପାଇଁ ଚିପ୍ସ ପ୍ରସ୍ତୁତ କରିପାରିବେନି। ଯେଉଁମାନେ ଆମର ଯେଉଁ ଏଇ ପଏଣ୍ଟଟା ତ ମୁଁ ଲେଖିନି ତଥାପି କହି ରଖୁଛି, ଏଠି ଗୋଟେ କ୍ୱେଶ୍ଚିନ୍ ଆସେ, ତୁମେ ଯେଉଁ କୁରକୁରି ଖାଉଛ, ଲେଜ୍ ଖାଉଛ କି ଚିପ୍ସ ଖାଉଛ, ତା ଦେହରେ କ'ଣ ଲେଖା ହେଉଛି? ଏକ୍ସପାଇରି ଡେଟ୍ 6 ମନ୍ଥ। ତୁମେ ଦେଖିବା ଘରେ ଚିପ୍ସ ଛାଣ କି ଏ ଛାଣ, ଦୁଇ ଦିନ ତିନି ଦିନ ପରେ ଆଉ ଖାଇପାରିବନି, ସେଇଟା ନଷ୍ଟ ହୋଇଯିବ। କିନ୍ତୁ ସେମାନେ 6 ମାସ ପର୍ଯ୍ୟନ୍ତ ତାକୁ ତା ଭିତରେ ସଂରକ୍ଷିତ କରି ରଖିପାରୁଛନ୍ତି। ଦେଖିବ ଗୋଟେ ଚିପ୍ସ କୋଳ ଯଦି ଫାଟି ଯାଇଥିବ, ତା'ର ଗ୍ୟାସ୍ ବାହାରକୁ ପଳାଇଥିବ, ସେଇଟା 2 ଦିନର ହେଇଥିଲେ ବି ସେଇଟା ନଷ୍ଟ ହୋଇଯାଇଥିବ, ତାକୁ ଖାଇବନି, ଗନ୍ଧ ବାହାରିବ, କାହିଁକି ନା ଚିପ୍ସ କୋଳ ଭିତରେ ଚିପ୍ସ ପ୍ରସ୍ତୁତକାରୀମାନେ ନାଇଟ୍ରୋଜେନ୍ ଗ୍ୟାସ୍କୁ ଭର୍ତ୍ତି କରନ୍ତି। କେଉଁ ଗ୍ୟାସ୍କୁ? ନାଇଟ୍ରୋଜେନ୍ ଗ୍ୟାସ୍କୁ ଭର୍ତ୍ତି କରନ୍ତି। ସେ ନାଇଟ୍ରୋଜେନ୍ ଗ୍ୟାସ୍ଟା କ'ଣ କରେ? ଜାରଣ ପ୍ରକ୍ରିୟାକୁ ବିରୋଧ କରେ। ନାଇଟ୍ରୋଜେନ୍ ଗ୍ୟାସ୍ଟା କ'ଣ କରେ? ଜାରଣ ପ୍ରକ୍ରିୟାକୁ ବିରୋଧ କରେ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍ ସବୁବେଳେ ଆସେ, ଚିପ୍ସ ପ୍ରସ୍ତୁତ କରିବାକାରୀମାନେ ଜାରଣ ପ୍ରକ୍ରିୟାକୁ ବିରୋଧ କରିବା ପାଇଁ ସେଥିରେ କେଉଁ ଗ୍ୟାସ୍ ଭର୍ତ୍ତି କରିଥାନ୍ତି? ସେଇଟା ହେଉଛି ନାଇଟ୍ରୋଜେନ୍ ଗ୍ୟାସ୍। ଏଇ ପଏଣ୍ଟକୁ ମୁଁ ଲେଖିନି, ତୁମେ ଚାହିଁଲେ ଲେଖିପାରିବ। ଠିକ୍ ଅଛି ପିଲାମାନେ, ମୁଁ ଭାବୁଛି ଆଜି 2ଟି ଲଙ୍ଗ୍ କ୍ୱେଶ୍ଚିନ୍ କରିବି ବୋଲି ତ ପ୍ରଥମରୁ କହିଥିଲି, କିନ୍ତୁ 2ଟି ଲଙ୍ଗ୍ କ୍ୱେଶ୍ଚିନ୍ କରିପାରୁନି, ଗୋଟେ ଲଙ୍ଗ୍ କ୍ୱେଶ୍ଚିନ୍ କରିଛି, ଟିକେ ଅଧିକା ସମୟ ହେଇଗଲା। ପରବର୍ତ୍ତୀ କ୍ଲାସ୍ରେ ମୁଁ ଚାହିଁବି 2ଟି ଲଙ୍ଗ୍ କ୍ୱେଶ୍ଚିନ୍ କଭର୍ କରିବା ପାଇଁ। ଭିଡ଼ିଓଟିକୁ ଦେଖିଥିବାରୁ ସମସ୍ତଙ୍କୁ।